ଯୋଉ ଝିଅର ଅଣ୍ଟା 24 କଣ୍ଟା ଇଲିସି ପକ୍କା ବନିସି ତାକୁ ଦେ ଦିଲ ଦେ ତା ଆଖିରେ ଆଖି ନଧେଇ ଦେ ତାକୁ ପ୍ରେମର ପାଠ ପଢେଇ ଦେ ତା ମନ ତା ଠାରୁ ଛଡେଇ ନେ ତାକୁ ଗୋଡେଇ ଗୋଡେଇ ପଟେଇ ଦେ ଯୋଉ ଝିଅଟା ରାବିଡି ଲସି ଗାଲ ପାଲିସି କର ମାଲିସି ତାକୁ ଦେ Papote. Are sweet 16 ये hot pizza